ଆଜି ରଥଯାତ୍ରାର ଆଦିପର୍ବ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀମନ୍ଦିରରୁ ବାହାରି ସ୍ନାନବେଦୀରେ ବିଶ୍ୱବାସୀଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଏହି ଉପଲକ୍ଷେ ବୁଧବାର ଦୈତାପତି ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସେନାପଟି ଲାଗି ସହ ଅନ୍ୟାନ୍ୟ ନୀତି ଶେଷ ହୋଇଛି। ସ୍ନାନ କାର୍ଯ୍ୟ ପାଇଁ ଶ୍ରୀମନ୍ଦିର ସ୍ନାନ ମଣ୍ଡପ 14 ପ୍ରକାର ଚାନ୍ଦୁଆ ସହ ଆଲୋକମାଳରେ ସଜେଇ ହୋଇଛି। ମହାପ୍ରଭୁ ଶ୍ରୀମନ୍ଦିର ପରିସର ସୁନା କୂଅର 108 ଗରା ଜଳରେ ସ୍ନାନ କରିବାର ପରମ୍ପରା ରହିଥିବାରୁ ଆଜି ଦୟଣାମାଳି ସେବକଙ୍କ ଦ୍ୱାରା ଏହାର ଶୋଧ କାର୍ଯ୍ୟ ଶେଷ ହୋଇଛି। ସେପଟେ ଚଳିତ ବର୍ଷ ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ନିର୍ଘଣ୍ଟ ନୀତି ଅନୁଯାୟୀ ବୁଧବାର ରାତି 1ଟାରୁ ଶ୍ରୀଜୀଉଙ୍କ ପହଣ୍ଡି ଆରମ୍ଭ ହୋଇଛି। ଦୈତାପତି ସେବକମାନେ ଧାଡ଼ି ପହଣ୍ଡିରେ ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ସ୍ନାନବେଦୀକୁ ନେଇଛନ୍ତି। ଭୋର 4ଟା ଭିତରେ ପହଣ୍ଡି ଶେଷ ପରେ ଅନ୍ୟାନ୍ୟ ନୀତି ଆରମ୍ଭ କରିବାକୁ ନୀତି ନିର୍ଘଣ୍ଟ ହୋଇଛି। ସ୍ନାନ ନୀତି ପରେ ଦିନ 11ଟାରୁ ହାତୀବେଶ ଆରମ୍ଭ ହେବ ଓ 12ଟା ଭିତରେ ବେଶ ଶେଷ ହୋଇ ମହାପ୍ରଭୁ ହାତୀବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। କିନ୍ତୁ କରୋନା କଟକଣା ପାଇଁ ଚଳିତ ବର୍ଷ ଭକ୍ତ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ବିନା ଭକ୍ତରେ ନୀତିକାନ୍ତି ସହ ସିଧା ପ୍ରସାରଣ ଜରିଆରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଗଜବେଶର ଅପରୂପ ଦୃଶ୍ୟ ଭକ୍ତଙ୍କଠାରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। ଆଇନ ଶୃଙ୍ଖଳା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଛି। ଶ୍ରୀମନ୍ଦିରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଓ ଗଳିକନ୍ଦିକୁ ସିଲ୍ କରିଦିଆଯାଇଛି। ଦେବସ୍ନାନ ପୂର୍ଣ୍ଣିମା ପାଇଁ ଚୂଡ଼ାନ୍ତ ନୀତି ଅନୁଯାୟୀ ବୁଧବାର ରାତି 1ଟାରେ ମଙ୍ଗଳାର୍ପଣ, ରାତି 1ଟାରୁ 4ଟା ଭିତରେ ଡୋର ଲାଗି ଓ ପୁଷ୍ପାଞ୍ଜଳି ନୀତି ହୋଇ ପହଣ୍ଡି ସମ୍ପନ୍ନ ହୋଇଛି। ପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, 5:30ଟାରେ ଅଧର ପୋଛା, 6ଟାରେ ଅବକାଶ, 6:30ରେ ରୋଷ ହୋମ, 6:45ରେ ସୂର୍ଯ୍ୟ ପୂଜା, 7ଟାରେ ବେଶ ଶେଷ ଓ ଦ୍ୱାରପାଳ ପୂଜା, 7:30ରୁ 9:30 ଭିତରେ ଜଳ ବିଜେ, ପୂଜା, ସ୍ନାନ, ପୂର୍ବାହ୍ନ 10ଟାରେ ମଇଲମ, ମେକାପ ସର୍ବାଙ୍ଗ, ନୂଆ ଲୁଗା ଲାଗି ବେଶ ହେବ। ପୂର୍ବାହ୍ନ 10:30ରେ ଛେରା ପହଁରା ନୀତି ପରେ ପୂର୍ବାହ୍ନ 11ଟାରୁ 12ଟା ଭିତରେ ହାତୀ ବେଶ ଅନୁଷ୍ଠିତ ହେବ। ମଧ୍ୟାହ୍ନ 12ଟାରେ ମହନ୍ତ ଶାଢ଼ୀବନ୍ଧା ନୀତି ଅନୁଷ୍ଠିତ ହେବ। ଅପରାହ୍ନ 1ଟାରୁ 3ଟା ପର୍ଯ୍ୟନ୍ତ ଘଣ୍ଟ ଛତା, ସକାଳ ଧୂପ ନୀତି ଅନୁଷ୍ଠିତ ହେବ। ଅପରାହ୍ନ 4ଟାରେ ହାତୀବେଶ, ମଇଲମ, ଓଲାଗି ପରେ 4:30ରେ ପୁଷ୍ପାଞ୍ଜଳି ଓ ଡୋର ଲାଗି, 5ଟାରୁ ବାହୁଡ଼ା ପହଣ୍ଡି ଆରମ୍ଭ ହେବ। ରାତି 8ଟା ସୁଦ୍ଧା ବାହୁଡ଼ା ପହଣ୍ଡି ଶେଷ ପରେ 8:30ରେ ସୁନାଚିତା ଓ ରାହୁରେଖା ମଇଲମ ଓଲାଗି, ରାତି 9ଟାରୁ 12ଟା ଭିତରେ ତାଟି ବନ୍ଧା, ରାତି 12:30ରେ ଦଶ ଅବତାର ବିଜେ ନୀତି ଅନୁଷ୍ଠିତ ହେବ। ରାତି 1ଟାରେ ମହାସ୍ନାନ ହେବ। ରାତି 1:30ରେ ମଇଲମ ବେଶ, 2ଟାରୁ 3ଟା ମଧ୍ୟାହ୍ନ ଧୂପ, 3:30ରେ ଦକ୍ଷିଣ ଘର ଭୋଗ, ଜୟ ବିଜୟ ଦ୍ୱାର ବନ୍ଦ, ବେହେରଣ ଦ୍ୱାରା ଫିଟା ନୀତି ଅନୁଷ୍ଠିତ ହେବ। ଭୋର 4ଟାରେ ଅଣସର ନୀତି, 4:50ରେ ପଣା ଭୋଗ, 5ଟାରେ ବେହେରଣ ଦ୍ୱାରା ବନ୍ଦ ଓ ଜୟ ବିଜୟ ଦ୍ୱାରା ଫିଟା ନୀତି ଅନୁଷ୍ଠିତ ହେବ। ଅଣସର ନୀତି ବେଳେ 15 ଦିନ ଶ୍ରୀମନ୍ଦିର ଘଣ୍ଟା ଘଣ୍ଟା ନିଷେଧ ରହିବ।